ମୁଇଁ ପ୍ରତିବର୍ଷ ହେଲା ମାନେ ଏଠି ପୂଜା ଅର୍ଚ୍ଚନା ସବୁବେଳେ କରି ଆସୁଛେ। ଆଉ ଆଜି ଆମର ହଉଛେ ମକର ସଂକ୍ରାନ୍ତି ଉପଲକ୍ଷେ, ଭକ୍ତ ମାନଙ୍କର ବହୁତ ସମାଗମରେ ଭିଡ଼ ଚାଲିଛି। ଆଉ ଆମର ମହାପ୍ରଭୁ ମାନଙ୍କର ହରି ଆଉ ହର ମହାପ୍ରଭୁଙ୍କର ଆଜି ମକର ମିଳନ, ତେଣୁକରି ଆମର ମକର ମିଳନଟା ହଉଛି ଏଇ ଯାତ୍ରାର ପରମ୍ପରା। ଆଉ ଆମର ବାମଡ଼ାରେ ଗୋବିନ୍ଦପୁରରେ ମାନେ ମକର ମିଳନଟା ହଉଛି ପ୍ରସିଦ୍ଧ ଯାତ୍ରା ବୋଲି ମୁଇଁ ଭାବିଛେ। ଆଉ ଆମର ଏଠି ବହୁତ କିଛି ଆସିକରି ଆମର ଏଠି ଦୋକାନ ବଜାର ସବୁ ବହୁତ ବଢ଼ିଆରେ ଚାଲି ରହୁଛି। ଆମର ପଞ୍ଚ ଉପଚାରରେ ପୂଜା ହେଉଛି ଆଜ୍ଞା। ଆଉ ଆମେ ହରିହର ମହାପ୍ରଭୁଙ୍କର ଦୁଇ ଜଣଙ୍କର ମିଳନଟା ବହୁତ ବଢ଼ିଆ ଆକାରରେ କରିକିରି ଚାଲୁ ରଖିଲୁ। ଆମେ ସେଇଟା ହରି ଆଉ ହରଙ୍କର ମହାପ୍ରଭୁଙ୍କର ମିଳନ କରୁଥିଲୁ ଆଜ୍ଞା, ସେଇଟା ଆମେ ପଞ୍ଚ ଉପଚାରରେ ପୂଜା କରିଲୁ। ଆଉ ଏଇଟା ଆମେ ତାଙ୍କର ମିଳନ କରିକିରି ତାଙ୍କର ମହାପ୍ରଭୁଙ୍କର ଦୁଇ ଜଣକେ ଆମେ ମକର ବସାଲୁ। ମକର ମହୋତ୍ସବ ଆମର ଏ ବର୍ଷ 108 ବର୍ଷ ପୂର୍ତ୍ତି ହେଉଛି। ଗତ ବର୍ଷ 2023ରେ ଆମର 100 ବର୍ଷ ପୂର୍ତ୍ତି ଆମେ ପାଳନ କଲୁ, ବହୁତ ଜାକଜମକରେ ଗତ ବର୍ଷ ହୋଇଥିଲା। ଏ ବର୍ଷ ମଧ୍ୟ ଆମର 108 ବର୍ଷରେ ପଦାର୍ପଣ କରିଛି ଏ ମକର ମହୋତ୍ସବ। ଏ ମକର ମହୋତ୍ସବକୁ ଆମେ ଏ ବର୍ଷ ମଧ୍ୟ ଜାକଜମକରେ ପାଳନ କରୁଛୁ। ଆମର ସ୍ଥାନୀୟ ଗାଁ ଗ୍ରାମ କେଛୁପାଣି ଠାରୁ ହର ମହାପ୍ରଭୁ ଆମର ପ୍ରସେସନରେ ଆସି ନଗର ପରିକ୍ରମା କରି ମକର ମେଳନ ପଡ଼ିଆକୁ ଆସନ୍ତି। ଏବଂ ଏଇଠି ଆମର ହର ମହାପ୍ରଭୁ ହରି ମହାପ୍ରଭୁ ଆମର ଜଗନ୍ନାଥ ମନ୍ଦିରରୁ ଆସି ମକର ମେଳନ ପଡ଼ିଆରେ ମକର ବସନ୍ତି। ସମସ୍ତଙ୍କୁ ମକର ସଂକ୍ରାନ୍ତି ହର ମହାଦେବ ଏବଂ ଭଗବାନ ବିଷ୍ଣୁଙ୍କର ମକର ମିଳନର ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ନମସ୍କାର। ଏ ଅନୁଷ୍ଠାନ କଲା 8 ବର୍ଷ ହେଲା ଆରମ୍ଭ ହେଇଛେ। ଆଉ ଆରମ୍ଭ ବେଳେ ଯେନ୍ ଅବସ୍ଥା ଥିଲା ଆମେ ଆମର ବୁଢ଼ାମାନଙ୍କନୁ ଶୁଣିଥିଲୁ, ସେ ସମୟରେ ଏନ୍ତା ଥିଲା କି କେଛୁପାଣିରୁ ମହାଦେବ ସିଧା ଚାଲିକରି ସେ ଦେହରି ନେଇକରି ଆସୁଥିଲେ, ଏଠାନେ ମକର ମିଳନ ପଡ଼ିଆରେ ମକର ମିଳନ ହେଉଥିଲା। ଧୀରେ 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 ଗଲା ଆମର ପୂର୍ବ ପିଢ଼ି ଗଲେ, ଆମର ସମୟରେ ଆମେ ଦେଖିଲୁ ଯେଉଁଟାକି କେନ୍ତା ପରିବର୍ତ୍ତନ କରାଯାଇପାରେ। ତାପରେ ଆମେ ଅନେକ ଜାଗାର କାର୍ଯ୍ୟକ୍ରମ ମାନେ ଦେଖିଲା ପରେ ଆମେ 1999-2000ରେ ଏ କାର୍ଯ୍ୟକ୍ରମଟାକି ଆଗକେ ବଢ଼ାଲୁ। ଆଉ ସେଇଟା ଧୀରେ ଧୀରେ 2016ରେ ଆମେ ଏ ରଥ ନିର୍ମାଣ କଲୁ। ଆଉ 2017ରୁ ଏ ରଥରେ ମହାପ୍ରଭୁ ଆସୁଛନ୍ ମହାଦେବ। ଆଉ ତାର୍ ପରେ ପରେ ବାମରାର ପ୍ରତିଷ୍ଠା ବି ବଢ଼ିଛେ। ମକର ଯାତ୍ରାରେ ଲୋକଙ୍କର ଯେନ୍ ଆସ୍ଥାଟା କମିଯାଉଥିଲା ବହୁତ ଜୋର ବଢ଼ିଯାଇଛେ, ଏତେ ସଂଖ୍ୟାରେ ଆପଣମାନେ ଦେଖିଥିବେ। ଏ ତାର ବାବଦରେ ଆମର କହିବାଟା ଠିକ୍ ନୁହେଁ, ଏଠାନେ ହଜାର ହଜାର ଲୋକ ତାଙ୍କର ଯେନ୍ ଆସ୍ଥା ବଢ଼ିଛେ, ହଜାର ହଜାର ଲୋକ ବହୁତ ଦୂର ଦେଖ୍ବା ଲାଗି ଯାଉଛନ୍। ଆଉ ବିଶେଷ କରି ମା ଭଉଣୀ ମହିଳାମାନେ ଆସୁଛନ୍। ଏବଂ ଏଇ ଯେନ୍ କାର୍ଯ୍ୟକ୍ରମ ଏ ପୁରାପୁରି ପୂଜା ଯେନ୍ କାର୍ଯ୍ୟକ୍ରମଟା ମକର ବସ୍ବାର କାର୍ଯ୍ୟକ୍ରମଟାକେ ସେମାନେ ଏଠାନେ ଦେଖିଛନ୍, ତାଙ୍କର ଆସ୍ଥା ନେଇକରି ଦେଖିଛନ୍, ଉପଭୋଗ କରିଛନ୍। ଏଠାନେ ବାମରା ଗୋବିନ୍ଦପୁର ମକର କମିଟି ମହୋତ୍ସବ ନାଁ ଦେଲେନ ଅଛନ୍, ମକର କମିଟିର ଯେନ୍ କର୍ମକର୍ତ୍ତାମାନେ ଅଛନ୍ ତାଙ୍କର ବି କାର୍ଯ୍ୟକ୍ରମ ବହୁତ ସୁନ୍ଦର ଅଛେ। ସେମାନେ ବହୁତ ଚେଷ୍ଟା କରୁଛନ୍ ଏ କାର୍ଯ୍ୟକ୍ରମକେ ଆଗେ ନେଇକରି ଯିବା ଲାଗି। ଏବଂ କେଛୁପାଣିର ଯେନ୍ କମିଟି ଅଛେ, ସାରା ଗାଁ ନୁହେଁ, 7-8ଟା ଗାଁର ଲୋକ ସେଠାନୁ ବାହାରି କରି ଆପଣମାନେ ଦେଖିଛନ୍ ଆଜି କେନ୍ତା ମାନେ 3-4 ହଜାର ଲୋକ ରଥକେ ଟାଣିକରି, ଏବଂ ଯେତ୍କି ବଜା ଗାଜା ଯେତ୍କି ଆସିଥିଲା, ଯେତ୍କି ପ୍ରସେସନରେ ଆସିଥିଲେ, କେତେ ନାଚ ଗୀତରେ ଆସିଥିଲେ ଭଗବାନଙ୍କର ନାମ ନେଇକରି। ତ ଏଇଟା ଆଗାମୀ ଦିନରେ ଆହୁରି ଉତ୍ତରୋତ୍ତର ଏଇଟାର ଉନ୍ନତି ତ ହେବା ହିଁ ହେବା, ଆମେ ଥାଉଁ କି ନିଥାଉଁ। କମିଟିରେ ଯିଏ ବି ଆସୁ ସେମାନେ ଏଇଟାକେ ଆଉ ପଛକେ ନେଇ ନେଇ ପାରନ୍, ଏଇଟାକେ ଆଗକେ ନ ନେଇକରି ଯିବେ। ଆଉ କିଛିଟା ଯେନ୍ ମାନେ ବାକି ରହିଯାଉଛି ଏଠାନେ କିଛି ଅସୁବିଧା ଲୋକଙ୍କର, ସେ ଅସୁବିଧା ବି ଆଗାମୀ ଦିନରେ ଦୂର ହେବ ବୋଲିକରି ଆମେ ଆଶା କରୁଛୁ। ଏ ଗାଁର ବହୁଏ ସୁନ୍ଦରଗଡ଼ ଜିଲ୍ଲାର ଝିଅ ହେଁ, ହେଲେ ମୋର 1974 ବିହା ହେଲା, ମୁଁ ଏତିକି ଦିନ ମକର ଦେଖି ଆସୁଛେ। ଆଉ ଯାତ୍ରାଟା ଇନେ ଯେନ୍ ବାମଡ଼ାର ମୂଲ ହେଇଛେ ଗୋବିନ୍ଦପୁରର 1916 ଆରମ୍ଭ ହୋଇଛି, ଯେତେବେଳେ ରାଜା ଦେବଗଡ଼ ରାଜା ତାଙ୍କର ଝିଅକେ ବାହା କରିଲେ କଳାହାଣ୍ଡି ଜିଲ୍ଲାକେ ଦେଲେ, ସେତେବେଳେ ଏଇଟା ଗୋଟିଏ ମଣ୍ଡପଟା ତିଆରି କଲେ ମକର ଇଏ ମେଲାର। ଆଉ ସେ ବର୍ଷ ଏଇଟା ଯାତ୍ରାଟା ଆରମ୍ଭ ହେଉଛି। ମୋର ଆଇ ଶାଶୁ ତାଙ୍କର ବାହା ସେହି ବର୍ଷ ହୋଇଥିଲା, ସେ କହୁଥିଲେ ଆମେ ତ ହେତ୍କି ଦିନ ମୋର ତା ସାର 50 ବର୍ଷ ହେଲାନ, ତାର ଆଉ ଆଗ ବେଲେ 108 ବର୍ଷ 2024 8 ବର୍ଷ ହେଲା, ଆଗ ଏତେ ଆୟୋଜନ ହେଇକରି ନି ହେଉଥିଲା, ଆସ୍ତେ ଆସ୍ତେ ସେଟା ବଢ଼ି ବଢ଼ି ହେଉଛେ, ବହୁତ ବହୁତ ବଢ଼ୁଛେ। ଆଉ ଲୋକ ବି ବହୁତ ଜମୁଛନ୍, ସବୁ ଜିନିଷ ବି ସବୁ ବହୁତ ଆସୁଛେ ବହୁତ ଆକାରରେ, ଆଉ ଜାକଜମକ ବି ବହୁତ ହେଉଛେ। କେଛୁପାଣି ଗ୍ରାମରୁ ଆସୁଛନ୍ ହର ମହାପ୍ରଭୁ, ସେ 8ଟା ଗ୍ରାମରୁ ସେମାନେ ଭକ୍ତମାନେ ଆସନ୍,
पूरा धाड़ी करी वाद्य नाद करी करी हरिबोल हुलड़ी केते प्रकार ये करी दुलदुली बजाई करी कीर्तन ये आमर से भजन कीर्तन ये कृष्ण गुरु सब विषय नहीं करी आसन आउ इने हरिहर दुही भाई बर्षक थरे से माने मकर बसन हेले हरि भी आइन थीसन मकर थी चाउल थी मकर चा मकर अरुआ चाउल कुशेर आउ आखु आत्मान कुशेर माने आखु अदा गुड़ महु मिसाई करी मकर चाउल आइन थीसन हर के खुआसन हर भी आइन थीसन हरि के खुआसन दुही भाई खाई करी भेटसन बर्षक थरे बेले सेटा मकर संक्रांति दिन हसी आउ सबु से महापुरुष पाखेरे केते झियो पुओ माने भी मकर के संगात के मित बसुचन आउ केते खुशी आनंद लागुचे बहुत दुकान बजार आसुचे माने गुटे झियोर बाहाघर जदि करबे माँ बापा सब प्रकार से ने जिनिस आसुचे से आराम रे से सब गिनी करी गुटे बिहाघर के देबे केते बंधु बास आसुचन केते सांग साथी आसुचन मित मितान आसुचन इ मकर मेला लागि समस्ते भेट हे करी खुशी अनुभव करुछन आपण देखुछन त केते जाग जमकरी होछे पूरा सब आड़े आग इटा इ पड़िया आमर मंदिर सामना पड़िया रे होतला एतर आउ गुटे पड़िया एंते करी बहुत बर्तेल बर्तेल जाउछे दुकान भी बहुत जाउछे बहुत आमके आनंद लागुछे आउ एंते उन्नति हो कमिटी के अनुरोध आ गार मानके भी हमर अनुरोध आउ एंते आउरी उन्नति हो बरगढ़ जे धनु यात्रा होछे विश्व प्रसिद्ध एंदा हमरटा भी भारत प्रसिद्ध हो आस्ते आस्ते इटा आमर ओडिशा प्रसिद्ध थिला भारत प्रसिद्ध हो एंते हिग्रे उन्नति हो तांको मु हरिहर पासे निवेदन करूछे एतकि मोर कहिकरी। जदि आपणको आम वीडियोटी भल लगिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।